ଓମ୍ ଶ୍ରୀ ଗଣେଶ ଆୟ ନମ ନମସ୍କାର ବନ୍ଧୁଗଣ ବନ୍ଧୁଗଣ ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ବନ୍ଧୁଗଣ ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ବାଇଶ ତାରିଖର ଦିନ ଆପଣଙ୍କର କିପରି ସାବ୍ୟସ୍ତ ହେବ କେଉଁ ପ୍ରକାରର ଆପଣ ଆଜିର ଦିନକୁ ପ୍ଲାନିଂ କରିବେ ତା ସହିତ ଯଦି ବିଶେଷ ଭାବରେ କହିବା ଆଜିର ଦିନ ଆପଣଙ୍କର କିପରି କଟିବ କେଉଁ ସବୁ ଜିନିଷରେ ଆପଣଙ୍କୁ ଫାଇଦା ହେବ କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନୀୟତା ଅବଲମ୍ବନ କରିବାକୁ ପଡ଼ିବ ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ କ୍ୟାରିୟର୍ କିପରି ରହିବ ବିଜନେସ୍ ଆଉ ବ୍ୟାପାର କିପରି ରହିବ ତା ସହିତ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ ଭିଡ଼ିଓରେ କହିବୁ ଆଉ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ଗୋଟେ ଉପାୟ ବିଷୟରେ ମଧ୍ୟ କହିବୁ ଯାହାଦ୍ୱାରା ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ ତେଣୁ ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଆପଣଙ୍କୁ ରିକ୍ୱେଷ୍ଟ ଯଦି ଆପଣ ଆମର ଏ ଚ୍ୟାନେଲ୍ରେ ନ ଆସୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗରେ ନୋଟିଫିକେସନ୍ ବିଲ୍କୁ ମଧ୍ୟ ଅନ୍ କରନ୍ତୁ ଯାହାଦ୍ୱାରା ସମୟ ସମୟରେ ସହ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ ବାଇଶ ତାରିଖର ଦିନ ଯଦି ସବୁଠାରୁ ପ୍ରଥମେ ଆପଣ ଆପଣଙ୍କୁ କହିବୁ କି କ'ଣ ଆପଣଙ୍କ ପାଇଁ ଆଜି ପଜିଟିଭ୍ ରହିବା ପାଇଁ ଯାଉଛି ଯଦି ବିଶେଷ ଭାବରେ ଆମେ ଆପଣମାନଙ୍କୁ କହିବୁ কি ফ্ৰেণ্ডছ আজি আপোনালোকৰ উচ্চস্তৰীয় অধিকাৰী সম্বন্ধ বহুত বৰ হোৱা কাৰণে ভাল পজিচন আপোনালোক প্ৰা সম্ভাৱনা বনুৰি ভাল ধন লাভ প্ৰাপ্ত হোৱাৰ বিচেচভাৱে যোগ মই বনুৰি যদি আপোনাৰ কোনো কাৰ্য কৰোঁ তুমি কাৰ্যৰে ভাল সফলতা আপোনাক প্ৰাপ্ত হ'ব এয়া বিচেচাৰ যদি কয় আপোনাক কোনো নৱসৰ মিলিব সেই অৱসৰৰে আপোনাক নিজে কিছু টাইমৰে ସ୍ପେଣ୍ଡ ମଧ୍ୟ କରିନେବେ ପୁରା ଉର୍ଜା ଆଉ ସହରଶକ୍ତି ଆପଣଙ୍କ ଭିତରେ ଦେଖିବାକୁ ମିଳିବ ଆପଣ ଯେଉଁ ବି କାର୍ଯ୍ୟରେ ଆଜି ହାତ ଦେବେ ସେସବୁ କାର୍ଯ୍ୟରେ ଆପଣଙ୍କୁ ବିଶେଷ ଭାବରେ ସଫଳତା ମିଳିବ ଆଉ ସୁଚାରୁ ରୂପରେ ଏ ଦିନରେ ଆପଣଙ୍କର ସବୁ କାର୍ଯ୍ୟ ମଧ୍ୟ ବହୁତ ହି ଆସାନୀରେ ବନିଯିବ ଯେଉଁ କାରଣ ପାଇଁ ଆପଣଙ୍କ ଆର୍ଥିକ ସ୍ଥିତି ପୁରା ଭଲ ହେବାର ବିଶେଷ ଭାବରେ ସମ୍ଭାବନା ବନୁଛି ଏ ଦିନରେ ଆର୍ଥିକ ଲାଭ ପାଇଁ କରାଯାଇଥିବା ପ୍ରୟାସ ଆପଣଙ୍କର ସଫଳ ମଧ୍ୟ ହେବ ତା ସହିତ ଯଦି କହିବା ଆପଣ ଆପଣଙ୍କର ଜ୍ଞାନକୁ ବଢ଼େଇବା ଆଉ ଲୋକଙ୍କ ଦ୍ୱାରା ନିଜର ବିଚାର ବାଣ୍ଟିବାରେ ଆପଣ ଚେଷ୍ଟା କରିବେ ଜଣେ ଆଉ ଜଣଙ୍କ ଜରୁରତକୁ ଧ୍ୟାନରେ ରଖିକି ସାମାନ୍ୟ ଠାରୁ ଅଧିକ ବିଚାରଶୀଳ ମଧ୍ୟ ନଜର ଆସିବେ ତା ସହିତ ଅନ୍ୟଙ୍କଠାରୁ ସାହାଯ୍ୟ ସହଯୋଗ ପାଇବା ପାଇଁ ଆପଣଙ୍କ ଇଚ୍ଛା ଆପଣଙ୍କୁ ଆଗକୁ ପ୍ରେରିତ କରିବେ ତା ସହିତ ଆପଣ ନୂଆ ଯୋଜନା ମଧ୍ୟ ବନାଇ ପାରନ୍ତି ଯାହା ଆଗକୁ ଯାଇ ଆପଣଙ୍କ ପାଇଁ କାଫି ଶୁଭଫଳଦାୟୀ ସାବ୍ୟସ୍ତ ହେବ জমি বাড়ি সম্পর্কিত লেণদ আজ আপনার হয়ে পড়ে সহিত ধার্মিক এবং আধ্যাত্মিক কার্যের মধ্যে আপনার রুচি বড় কারণে বহু ভাল ধরণ লাভ আপনার করাই পেয়ে অটকে ধন আপনার মিপারে ভাবি চিটিকে কাম করত অনুভৱী ব্যক্তি পৰামৰ্শ অৱশ্যে নি আপোনালোক ফাইদামান সাব্যস্ত হ'ব আচন্তু জাণিব আপোনালোক কণ নেগেটিভ ৰব যদি কয় এইদিনৰে গাড়ী আপ্তি পাই কৰা প্ৰয়াসৰে আপোনালোকৰ বাধা উৎপন্ন হৈ পাৰে যদি আপোনাৰ চাকি কৰ কাৰিঅৰ কুনে উথান পতানৰ স্থিতি আপোনালোক বিচেচ ভাৱেৰে দেখা পাই মিলিব কিন্তু প্রয়াস করা দ্বারা বহু ভাল লাভ প্রাপ্তি আপনার বিশেষ ভাবে যোগ বানুছি এসে যদি কে আপন আপনার পারিবারিক সুখরে কিছু কমিটা দেখা তা সহ যদি কে সব সমস্যা কারণ বিশেষ ভাবে আপনার মানসিক চিন্তা বড়িপে যার বিপরীত ଫଳ ଆପଣଙ୍କ ଶରୀର ଉପରେ ପଡ଼ିବ ଏ ଦିନରେ ଶତ୍ରୁମାନେ ଆପଣଙ୍କ ଉପରେ ଭାରି ହୋଇପାରନ୍ତି କୌଣସି ପ୍ରକାରର ବିବାଦ ଯଦି ଚାଲୁଛି ତ ଆପଣ ସାବଧାନ ରହିବାର ଅତ୍ୟାବଶ୍ୟକତା ରହିଛି ଯଦି କୌଣସି ପ୍ରକାରର କୋର୍ଟ ମକର୍ଦ୍ଦମା ଚାଲିଛି ବା ପ୍ରପର୍ଟି ସମ୍ବନ୍ଧିତ କୌଣସି ବିବାଦ ରହିଛି ତ ଅଧିକ ପ୍ରୟାସ କରନ୍ତୁ ନାହିଁ ଅନ୍ୟଥା ସ୍ଥିତି ବିପରୀତ ଦିଗକୁ ଯାଇପାରେ ତା ସହିତ ଯଦି କହିବା ଚିନ୍ତା ବା ଟେନସନରୁ ଆପଣ ଦୂରେଇ ରୁହନ୍ତୁ ଏ ସମୟରେ ଏମିତି କିଛି ଘଟଣା ଘଟିବ ଯାହାଦ୍ୱାରା ଆଗକୁ ବଢ଼ିବା ଆପଣଙ୍କ ପାଇଁ ମୁସ୍କିଲ୍ ହୋଇଯିବ ନିଜର ସବୁ ଭୁଲରୁ କିଛି ଶିଖନ୍ତୁ ଆଉ ପୁଣି ଥରେ ତାକୁ ଦୋହରିବା ଠାରୁ ବଞ୍ଚିକି ରୁହନ୍ତୁ ତା ସହିତ ଆଜି ପ୍ରତିଟି କ୍ଷେତ୍ରରେ ପ୍ରାଥମିକତା ମିଳିବ କୌଣସି ଆପଏଣ୍ଟମେଣ୍ଟ ବା ଅନ୍ୟ କୌଣସି ମହତ୍ଵପୂର୍ଣ୍ଣ ଜିନିଷ ହେବାର ବିଶେଷ ଭାବରେ ସମ୍ଭାବନା ମଧ୍ୟ ବନୁଅଛି କେତେସାରା କଥାରେ ନିଜ ମନରୁ ଡରକୁ ବାହାର କରନ୍ତୁ ଆଉ ପରିଶ୍ରମରେ କାମ କରିବା ପାଇଁ ଚେଷ୍ଟା କରନ୍ତୁ ନକାରାତ୍ମକ ବିଚାରର ସହ ବଚନ୍ତୁ ଅନ୍ୟଥା ପରିବାରରେ କଳି ଝଗଡ଼ା ହେବାର ସମ୍ଭାବନା ରହିଛି ଅଧିକ ପରିଶ୍ରମ ଦ୍ୱାରା ଶାରୀରିକ ମାନସିକ ରୂପରେ ଥକାପଣ ମଧ୍ୟ ଆପଣ ଅନୁଭବ କରିବେ ଏହାର ପ୍ରଭାବ ବିଶେଷ ଭାବରେ ସମ୍ପର୍କ ଉପରେ ପଡ଼ିବ ତେଣୁ ସାବଧାନ ରୁହନ୍ତୁ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ ଏ ଦିନ ଆପଣ ସମସ୍ତେ ନିଜର ପ୍ରେମ ଜୀବନର ବିଶେଷ ଭାବରେ ପୂର୍ଣ୍ଣ ରୂପରେ ଆନନ୍ଦ ଉଠାଇବେ ଯଦି ଆପଣ କାହାକୁ ପ୍ରେମ କରୁଛନ୍ତି ତ ଏ ସମୟରେ ତାଙ୍କୁ ପ୍ରପୋଜ ମଧ୍ୟ କରିପାରନ୍ତି ଏହା ପାଇଁ ସ୍ଥିତି ଆପଣଙ୍କର କାଫି ଅନୁକୂଳ ଭରା ରହିବ କିନ୍ତୁ ଏ କାର୍ଯ୍ୟ ଆପଣଙ୍କୁ ଶୀଘ୍ର ହିଁ କରିନେବାର ଅଛି ପ୍ରେମୀ ପ୍ରେମିକାଙ୍କ ଭିତରେ ଆପୋଷିକ ସାମଞ୍ଜସ୍ୟ ଏ ଦିନରେ ମଧୁର ହେବାର ବିଶେଷ ଭାବରେ ସମ୍ଭାବନା ବନୁଛି ତା ସହିତ ପ୍ରେମ ମହବତ ମାମଲାରେ ବିଶେଷ ଭାବରେ ଚିନ୍ତା ବନିବାର କଷ୍ଟ ହେବ ତା ସହିତ ଏ ସମୟରେ ଯଦି ଆପଣ ଦୁଇ ଜଣଙ୍କ ଭିତରେ କୌଣସି ପ୍ରକାର ବିବାଦ ଥିଲା ତ ସେସବୁ ବିବାଦକୁ ସୁଲାଇବାକୁ ଟ୍ରାଏ କରନ୍ତୁ ଯଦି ନୂଆ ରିଲେସନସିପ୍ ଅଛି ସେଥିରେ କୌଣସି ତର୍ତରରେ ଫଇସଲା ଆପଣ ନିଅନ୍ତୁ ନାହିଁ ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ବ୍ୟବସାୟ କ୍ୟାରିଅର କିପରି ରହିବ ଏ ଦିନରେ ବ୍ୟବସାୟିକ ଗତିବିଧିରେ ପ୍ରୋବ୍ଲେମ୍ ଆପଣଙ୍କର ଆସିପାରେ କିନ୍ତୁ କଠିନ ପରିଶ୍ରମରେ କାର୍ଯ୍ୟରେ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ ଆଉ ଧନ ଲାଭର କାଫି ସ୍ଥିତି ମଧ୍ୟ ବନୁଛି কাৰ্য ক্ষেত্ৰৰে কামৰ অধিকতা ৰণৰ শাৰীৰিক মানসিক ৰূপে থকাপণ আপোনাৰ অনুভৱ কৰবে কোৰ্ট কচেৰী সম্বন্ধিত আপোনাৰ কোনো ভাল খুচি খবৰ এই দিনত প্ৰাপ্ত হৈ যাব বিদ্যাৰ্থীবৰ্গ সময় বহুত ভাল ৰব চাকি কৰাৰ লোক দিন মধ্য বহুত মিলা জুলা ভৰা সাব্যস্ত হ'ব এই দিনৰ টাইমিং আপোনাৰ আৰ্থিক স্থিতিক মজবুত কৰিব বিচে ভাৱে কাফি মহ সাব্যস্ত হ'ব তাতে আপোনাৰ পাৰিবাৰিক সম্পতি প্ৰাপ্ত কৰ খু নজৰ আছে যা পাই আপোনাক কাফি খুচি অনুভৱ হৈ যাব আচন্তু জানিবা এই দিনৰে আপোনালোকৰ স্বাস্থ্য কিপৰিব যদি কয় আপোনাক আপোনালোকৰ খাদ্য পেয়ে বিচেচ ৰূপে ধান দবাৰ আৱশ্যকতা ৰজি আপোনাক এয়া সুনিশ্চিত কৰিবক পাৰিব কি আপোনাক আপোনাৰ স্বাস্থ্যৰে আদৌবি ভুল বুজামনা কৰিব নাই আপোনাৰ আপোনাৰ শৰীৰ মামলাৰে মিলা জুলা পৰিণাম দেখিব পাৰিব ତା ସହିତ ମଧ୍ୟାହ୍ନ ପରେ ଆପଣଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ମଧ୍ୟ ଯାଇପାରେ ବାହନ ଚଳାଇବା ସମୟରେ ସାବଧାନ ଅବଲମ୍ବନ କରନ୍ତୁ ତା ସହିତ ନିଜର ଭୋଜନ ସାମଗ୍ରୀ ଉପରେ ଆପଣ ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ ଆଉ ସମୟ ବାହାର କରି ନିଜ ପାଇଁ ପ୍ରତିଦିନ ନିୟମିତ ରୂପରେ ଏକ୍ସରସାଇଜ୍ କରନ୍ତୁ ତେବେ ଆପଣ ନିଜକୁ ସୁସ୍ଥ ବନେଇକି ରଖିପାରିବାରେ ସଫଳ ନଜର ଆସିବେ ସେଥିପାଇଁ ଆପଣ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ପ୍ରତ୍ୟେକ ଦିନ ଯୋଗ କରନ୍ତୁ ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ ଫ୍ରେଣ୍ଡସ୍ ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି ଯଦି କହିବା ଆଜି ଆପଣ ସ୍ନାନ ଆଦି ବିଶେଷ ଭାବରେ କରିସାରିବା ପରେ ଭଗବାନ ଶନିଦେବଙ୍କୁ ସ୍ମରଣ କରିକି ବହୁତ ହି ସ୍ୱଚ୍ଚା ମନରେ କଳା କୁକୁର କଳା ଗାଈକୁ ରୁଟି ଏବଂ କଳା ପକ୍ଷୀକୁ ଦାନା ଖାଇବାକୁ ଦିଅନ୍ତୁ ଏପରି କରିବା ଦ୍ଵାରା ଭଗବାନ ଶନିଦେବ ବହୁତ ହି ଶୀଘ୍ର ପ୍ରସନ୍ନ ହେବେ ଏବଂ ଆପଣଙ୍କର ସବୁ କଷ୍ଟକୁ ମଧ୍ୟ ଦୂର କରିବେ ଆଉ ଆପଣଙ୍କ ଜୀବନରେ ଯାହା ବି ପ୍ରୋବ୍ଲେମ୍ ଆସୁଥିଲା ସବୁ ପ୍ରୋବ୍ଲେମର ଅନ୍ତ କରିବେ ଆପଣଙ୍କ ଜୀବନରେ ଯାହା ବି କଠ କଠିନ ପରିସ୍ଥିତି ଆସୁଥିଲା ତାକୁ ଦୂର କରିବେ ଓ ଶୀଘ୍ର ଆପଣଙ୍କୁ ଶୁଭ ଫଳର ପ୍ରାପ୍ତି ହେବ ଆଉ ଆପଣଙ୍କର ସବୁ କାର୍ଯ୍ୟ ବହୁତ ହି ଆସାନରେ ପୂରଣ ହେବ ଭଗବାନ ଶନିଦେବଙ୍କ ଆଶୀର୍ବାଦ ଆପଣଙ୍କୁ ମିଳୁ କମେଣ୍ଟ ବକ୍ସରେ ସଚା ଦିଲ୍ଲୀରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଆଦ ବି ଭୁଲନ୍ତୁ ନାହିଁ ଧନ୍ୟବାଦ